ଫନି ବାତ୍ୟାରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ବିଶ୍ୱର ସର୍ବବୃହତ୍ ଜନଜାତି ଅନୁଷ୍ଠାନ କିସ୍ ବିଶ୍ୱବିଦ୍ୟାଳୟର ଅନେକ ବିଭାଗ। ଲାଇବ୍ରେରୀରୁ ଆରମ୍ଭ କରି ଖେଳ ପଡ଼ିଆ ଯାଏ, ତା ସହିତ କ୍ୟାମ୍ପସର ସବୁଜିମା ବି ନଷ୍ଟ ହୋଇଛି। ସବୁଠି ଦେଖିବାକୁ ମିଳିଛି ବାତ୍ୟାର ପଦଚିହ୍ନ। କୋଟି କୋଟି ଟଙ୍କାର କ୍ଷୟକ୍ଷତିକୁ କିଭଳି ଭରଣା କରିବେ ତାକୁ ନେଇ ଚିନ୍ତାରେ କର୍ତ୍ତୃପକ୍ଷ। ତେବେ ପୁଣି ଏହାର ପୂର୍ବ ରୂପ ଫେରାଇ ଆଣିବା ଲାଗି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହ ଅଣ୍ଟା ଭିଡ଼ିଛନ୍ତି କର୍ମଚାରୀମାନେ। ରାଜ୍ୟରେ ଜନଜାତି ପିଲାଙ୍କ ଶିକ୍ଷାର ପ୍ରାଣକେନ୍ଦ୍ର Kalinga institute of social sciences KISS. ବାତ୍ୟା ଫନିରେ ଖୁବ୍ ପ୍ରଭାବିତ ହୋଇଛି ବିଶ୍ୱର ଏହି ସର୍ବବୃହତ୍ ଜନଜାତି ଆବାସିକ ଶିକ୍ଷା କେନ୍ଦ୍ର। ବହୁ ମୂଲ୍ୟବାନ ପୁସ୍ତକ ଥିବା ଅତି ସୁନ୍ଦର ପାଠାଗାର, ଏକାଡେମିକ୍ ବ୍ଲକ୍ ଓ ଆହୁରି ଅନେକ କିଛି ଧ୍ୱସ୍ତ ହୋଇଯାଇଛି ବାତ୍ୟାର ପ୍ରଭାବରେ। ବିନା ଦେୟରେ ସମ୍ପୂର୍ଣ୍ଣ ଆବାସିକ ଅନୁଷ୍ଠାନ ଭାବେ ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିଛି କିସ୍। ନିଜସ୍ୱ ପରିଚାଳନାରେ ହିଁ ପରିଚାଳିତ ହୋଇଥାଏ ଏହି ଅନୁଷ୍ଠାନ। ବାତ୍ୟାରେ କିନ୍ତୁ ଏହାର ସୁନ୍ଦରତମ କ୍ୟାମ୍ପସ୍ ଓ ବୃହତ୍ ପାଠାଗାର ଧ୍ୱଂସସ୍ତୂପରେ ପରିଣତ ହୋଇଥିବାରୁ ସମଗ୍ର ଜନଜାତି ସମ୍ପ୍ରଦାୟର ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମନରେ ନାହିଁ ନଥିବା ଦୁଃଖ। କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଅତ୍ୟନ୍ତ ଆଗ୍ରହ ସହକାରେ ଏହାକୁ ଜନଜାତି ଛାତ୍ରଛାତ୍ରୀଙ୍କ ଉଚ୍ଚ ଶିକ୍ଷା ପାଇଁ ନିର୍ମାଣ କରିଥିଲେ। ତେବେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯେମିତି ମାଟିରେ ମିଶିଯାଇଛି। ଫନି ଯୋଗୁଁ କିସ୍ରେ ଅନ୍ୟୁନ 50 କୋଟି ଟଙ୍କାର ସମ୍ପତ୍ତି କ୍ଷତି ହୋଇଥିବା ଆକଳନ କରାଯାଉଛି।